ଓକାକସିଓ ହ୍ୱାଟ୍ସଆପ୍ ହ୍ୟାକ୍ରେ ଠକେଇ ଘଟଣା ଆପ୍ ହ୍ୟାକ୍ ଘଟଣାରେ ଅଭିଯୁକ୍ତ ଚିହ୍ନଟ ଠକେଇରେ ନାଇଜେରିଆ ଲିଙ୍କ୍ ଥିବା ସ୍ପଷ୍ଟ ହେଲା ଦିଲ୍ଲୀ ଓ ବାଙ୍ଗାଲୁରୁରେ କରୁଥିଲେ ଅପରେଟ୍ ଲିଙ୍କ୍ ପଠାଇ ହ୍ୱାଟ୍ସଆପ୍ ଆକାଉଣ୍ଟ କରୁଥିଲେ କଣ୍ଟ୍ରୋଲ ସାମ୍ନାକୁ ଆସିଲା ଖାକିର ଦାଦାଗିରି ହସିଲେ ବାଡ଼େଇବି ଢେଙ୍କାନାଳ ପରଜଙ୍ଗ ଆଇଆଇସିଙ୍କ ଦବଙ୍ଗିରି ସର୍ବସାଧାରଣରେ ମାଡ଼ ମାରିବା ସହ ଲୋକଙ୍କୁ ଧମକ ଦେବାର ଭିଡିଓ ଭାଇରାଲ ଚାଚା କହିଲା କାଟିବୁ ଜିଲ୍ଲାପାଳ କହିଲେ ଚାଲିଛି ଆଲୋଚନା ବ୍ରହ୍ମପୁରରେ ବକେୟା ବିଦ୍ୟୁତ୍ ବିଲ୍ ବିବାଦ ମହାନଗର ନିଗମ ନାଁରେ 7 କୋଟିର ବାକି ଲାଇନ୍ କାଟିବାକୁ ଧମକ ଦେଇଥିଲା କମ୍ପାନୀ ଖୋର୍ଦ୍ଧାରୁ ବିପୁଳ ପରିମାଣର ବଜ୍ରକାପ୍ତା କାତି ଜବତ ଧଳାପଥର ଅଞ୍ଚଳରେ ବନ ବିଭାଗର ଚଢ଼ାଉ ଚୋରା ଚାଲାଣ କରୁଥିବା 2 ଅଭିଯୁକ୍ତ ଗିରଫ ବଡ଼ ର୍ୟାକେଟ୍ କାମ କରୁଥିବା ସନ୍ଦେହ ରାତିଅଧିଆ ଗାଈ ଚୋରି କରୁଛନ୍ତି ଗୋମାଫିଆ ଚୋରି କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ଭୁବନେଶ୍ୱର କେଶୁରା ବାଇପାସ୍ରୁ ଆସିଲା ଭିଡ଼ିଓ ରାତିରେ ବିଭିନ୍ନ ସ୍ଥାନରୁ ଗାଈ ଓ ଷଣ୍ଢ ଚୋରି ହେଉଥିବାର ଅଭିଯୋଗ ଏମକେସିଜି ମେଡିକାଲରେ ଆଉଟ୍ସୋର୍ସିଂ କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜିଠୁ କଳା ବ୍ୟାଚ୍ ପିନ୍ଧି ଧାରଣା ଆନ୍ଦୋଳନ ଯୋଗୁଁ ହନ୍ତସନ୍ତ ଶହ ଶହ ରୋଗୀ ଏବଂ ଆଜି ପଞ୍ଚୁକର ତୃତୀୟ ଦିନ ସହ ବଡ଼ ଓଷା କଟକ ଧବଳେଶ୍ୱର ପୀଠରେ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ଠାକୁର କରୋନା ସଂକ୍ରମଣ ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନ ମନା ମନ୍ଦିର ପରିସରରେ 144 ଧାରା ଜାରି ସେପଟେ ପୁରୀରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ